ଆଉ କପଡ଼ା ପଡ଼ା କିଣି ଇରେ ଶୁଣ ହାଲୋ ଏଇ ଧୂଳି ଗୁରା ଉଡ଼ିକି ନଷ୍ଟ ହେଇଗଲାଣି ଘର ଫର ସବୁଆଡ଼େ ଧୂଳି ପଶି ଯାଉଛି ଏଗୁଡ଼ା ମାଇକିନା କାମ କି ବାଳ ମଣିଷଟା ମୁଁ ଜାଣିପାରୁନି ଲୋକ ଯାଉଛନ୍ତି ଉପରେ କଣ ପାଠାଲୁଛୁ ଆରେ ପୁଅ ମୁଁ ମୁଁ ଜାଣିନି ପଡ଼ିଗଲା ମୁଁ ଦେଖିନି ମୁଁ ଆଡ଼କୁ ଅନେଇ ପଡ଼ିଗଲା ହୁଣ୍ଡା ମୁଣ୍ଡା ଲୋକ କିଏ କାମକୁ ଡାକନ୍ତି କେଜାଣି ଭାଇର ସାଙ୍ଗ କିଏ ଆଇଛନ୍ତି 10,000 ଟଙ୍କା ଦେଲେ 10,000 ଟଙ୍କା କାଇଁ କଣ ହବ ସେ କଣ ମଦ ଫଦ ପିଇବେ ଶୁଣ କି ବାହାଘର କଲି କି ଜାଣି ମୁଁ ପୁଅ ସାଙ୍ଗମାନଙ୍କ ପାଇଁ ମଦ ପୁଅ ପାଇଁ ଦୁଧ ସବୁ ବ୍ୟବସ୍ଥା ମତେ କରିବାକୁ ପଡ଼ିବ ଯା ବଡ଼କୁ କହୁଛୁ ଯା ଦବ ବଡ ଦେବ ତ ହଁ ଦବ ଯା ପୁଅ ଅଙ୍କଲ ଚେଙ୍ଗ କଣ ହେଲା କଣ ନାଇଁ ଏ ଛୁଆ କେତେ କେତେ ମାଗିବେ ଟିକେ ଦେବେ କଣ ଆଉ ଯାହା ମାଗିବ ସବୁ ଛାଡ଼େ ଏଠି ଲୁଙ୍ଗି ତଳେ କିଛି ନାହିଁ ଛାଡ଼ ଭାଇ ଝିଅଟା କଣ କେମିତି ଲାଗୁଛି ଝିଅଟା ତ ଅପସିକି ହେଇଛି ଟୋକାଟା ତ ହେଲାନି ନା ନା ପେଟ ଭାଇ ପେଟ ବାଜିବ ବା ହଁ କୋଉଠି ବାଜି ମାନେ ବଟମ ତଳେ ସାର୍ଟରେ ବାଜିବନି ଓ ତୁ କଣ ଭାବୁଥିଲୁ କି ନା ମୁଁ ଟିକେ ଅଲଗା ଭାଇ ମୁଁ ସେଇ କଥା ହିଁ କହୁଥିଲି ଏ ଭାଇ ମତେ ଲାଗୁଛି ଝିଅଟା ଗାଁରେ ନୁହେଁ ବୋଧେ ଏ ସହରରୁ ଆଇଛି ମମି ଡାଡି ଛୁଆ ତ ଦେଖାଉଛି ପଚାରି ବୁଝିବା ଝିଅ ଘରେ ପଚାର ଭାଇ ଶୁଣିଲ ଟିକେ ତମ ଘର ଏଇଠି ନାଇଁ ଆମର ଦୂର ବାଟ ଝିଅ ବିଷୟରେ କଣ ଜାଣିଛ କାଇଁ କଣ ଲାଗି ନାଇଁ ମୁଁ କହୁଥିଲି ଝିଅ ପାଠଶାଠ କୋଉ ଯାଏଁ ପଢିଛି ଏ ବିଏ ପଢୁଛି ହେଲା ଭୁବନେଶ୍ୱରରେ ରହିଛି ମାନେ କଣ ହଷ୍ଟେଲରେ କି ଅଠର କହିତା ହେଇଥିବ କଣ କହିଲ ଏ ନାଇଁ ମୋ ଭାଇ କହିଲେ ଝିଅଟାର 18 କହିତା ହେଇଥିବ ମୁହଁ ସମ୍ଭାଳି କଥାବାର୍ତ୍ତା କର ସେ ମୋ ଭଉଣୀ ଯିଏ ବାହା ହେଇଛି ସେ ତ ଭଉଣୀ କି ହଁ। ମୁଁ ତା କଥା କହୁନି ସାଇଟରେ ଯୋଉ ଝିଅ ଆରେ ସେ ମୋ ସାନ ଭଉଣୀ ନାଇଁ ଯୋଉ ଗୋଲାପୀ କଲର କଥା କହୁଛ କି ତା ସାଇଡ ଯୋଉ କହୁଥିଲି ଆରେ ସିଏ ମୋ ମା ମାନେ ମା କଣ ଏମିତି କହିପାରିବ ସେ ସେପଟେ ଦେଖିଲ ସେ ସାଇଡଟା ସେପଟେ କିଏ ଏପଟେ ଶଳା ଡାଲି ମୁଁ